Hello friends, Piti Bali କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲାଣି ମୋ ଭିଡ଼ିଓ ବନେଇନି। ଆପଣମାନେ ମୋତେ ମନେ ପକାଉଥିଲେ କି ନାହିଁ? ଯାଉଛି ଦୀପାବଳି। ବାପା ଓ ବଡ଼ ବାପା ଓ ଜେଜ ସମସ୍ତେ ପୂଜା କରୁଛନ୍ତି। ବଡ଼ ବଡ଼ିଆ ଡକା ହେଉଛି। ଆମେ ଗଲୁ ଯେ ଯୋଉ ବାଣ ଫୁଟୁଥିଲା ଇଲୋ ବାପାର ମୁଁ ପୁରା ଡରିକି ଛାନିଆ। ମୋ ଦିଦିମାନେ ଗଲେ ଜେଜଙ୍କ ସହିତ ଶିଖି ପୂଜା କଲେ। ଦେଖନ୍ତୁ କେମିତି ଡରି ଯାଉଛି। ତାପରେ ଆମ ବାଣ ଫୁଟା ଆରମ୍ଭ ହେଲା। ଚକ୍ରୀ, ଅନା, ଝୁଝଡ଼ି, ରସୁଣ ବାଣ ଏମିତି ବହୁତ ବାଣ ବାପା ଆଣିଥିଲେ। ମୁଁ ଯୋଉ ଡରି ଯାଇଥିଲି କି ମୋ ମାମା ତ ବୁଝେଇ ଦଉଥିଲେ। ସମସ୍ତେ ବାଣ ଫୁଟେଇଲେ ମୁଁ ଦେଖିକି ନାଚୁଥିଲି। ମତେ ବହୁତ ମଜା ଲାଗୁଥିଲା। ଆଉ ମୋ ବାପା ମାମା ଆଉ ମୋ ଦିଦିମାନେ ସମସ୍ତେ ମିଶିକି ବହୁତ ମଜା କଲୁ। ଡର ଲାଗୁଥିଲା ହେଲେ ଟିକେ ବାଣ ଫୁଟେଇଲି। ରସୁଣଟା ବହୁତ ମଜା ଲାଗିଲା। ସବୁଠୁ ବେଶୀ ରସୁଣ ହିଁ ଫୁଟେଇଲି। ତାପରେ ଖାଇବା ପିଇବା ସରି ପୁଣି ଛାତକୁ ଗଲୁ ଭାରି ଆଉ ଲାଟିନ୍ ଛାଡ଼ିଲୁ। ବହୁତ ଉପଗଲା। ବାଏ ବାଏ, ହାପି ଦିୱାଲି।